ପଲିଥିନ ତଳେ ଜୀବନ, ନା ଘର ଅଛି ନା ରୋଜଗାର ଅଛି, ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି ଚାରିପ୍ରାଣୀ। ଏ କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ଏ ହେଉଛି ଖୋଦ ରାଜଧାନୀର ଦୃଶ୍ୟ। ବର୍ଷା ହେଉ କି ଖରା, ଛିଣ୍ଡା ପଲିଥିନ ଘରେ ବିତୁଛି ଜୀବନ। ତେବେ ବାପାଙ୍କ ଦୁଃଖକୁ ଭଲସେ ବୁଝିଛନ୍ତି ଏହି ଦୁଇ ଛୋଟ ଛୋଟ ପିଲା। ବାପାଙ୍କ ସଙ୍ଗେ ଅଣ୍ଟା ଭିଡ଼ି ଛିଡ଼ା ହୋଇଛନ୍ତି। ରାସ୍ତାରେ ଭାଇ ଭଉଣୀ ଚା ବିକ୍ରି କରୁଛନ୍ତି। ପୂର୍ବରୁ ଜାମୁଗୋଳି ବିକ୍ରି କରି ପରିବାର ଚଳାଇବାରେ ସାହାଯ୍ୟ କରୁଥିଲେ ଶମ୍ଭୁ ଓ କଲ୍ୟାଣୀ। ଦାରିଦ୍ରତା ତଳେ ଚାପି ହୋଇଯାଇଛି ଦୁଇ କୁନି ଛୁଆଙ୍କ ଭବିଷ୍ୟତ। ଯାତ୍ରା ଟାଇମ୍ରୁ କରୋନା ହେଲେ ତ ଯାଇ ହେଉନି। ଏଇଠି ବାପା କ'ଣ କରୁଥିଲେ? କଲର୍ କାମ। ଆମ ଟାଇମ୍ରେ ତ ଯାଆନ୍ତିନି, କେତେ ଦିନେ ଗଲେ ଦିନେ ଯାଆନ୍ତିନି। କୋଳି ବିକିବୁ, କୋଳି ବିକିନି ସରିଗଲା, ଚା ବିକୁଛୁ। ଏବେ ତୁମେ ଚା ଯେଉଁ କେତେ ଦିନ ହେଲାଣି ଚା ବିକି କରୁଛ? ଛଅ ସାତ ଦିନ ହେବ। କେମିତି କ'ଣ ଲୋକ ଆସୁଛନ୍ତି ଚା ପିଉଛନ୍ତି? ଏମିତି ଅଳ୍ପ ଆସୁଛନ୍ତି ଲୋକ। ବର୍ଷେ ପୂର୍ବରୁ କୁନା ନିଜ ଘର ଭାଣପୁରରୁ ଆସି ଭୁବନେଶ୍ୱରରେ ରଙ୍ଗ କାମ କରୁଥିଲେ, କିନ୍ତୁ କରୋନା ଅଭିଶାପ ପାଲଟିଲା। କୁନା ହାତ ବାନ୍ଧି ବସିଲେ, କେମିତି ଖାଇବେ ବଞ୍ଚିବେ ଭାବି ଭାବି ଚିନ୍ତା ବଢ଼ୁଥିଲା। କିନ୍ତୁ ପୁଅ ଝିଅଙ୍କ ବୁଦ୍ଧି ପାଇଁ ସେମାନେ ପେଟକୁ ଦିମୁଠା ଖାଇପାରୁଛନ୍ତି। ଏହାସହ ପଲିଥିନ ତଳେ ଜୀବନ ଜିମ୍ବା କାଠିକର ହେଉଥିବାରୁ ଶେଷରେ ସରକାରୀ ସହାୟତା ଲୋଡ଼ିଛନ୍ତି। ଘର ଦ୍ୱାର ଯଦି ଅସୁବିଧା କାମ ଦାମ ତ ସବୁ ଜିନିଷ ଗରିବର ଆମେ ଏଇସବୁ ଚଳିବା ପାଇଁ ଅସୁବିଧା ହେଲେ ସେ ଆସିଲେ ସହରକୁ ଚଳିବା ପାଇଁ କାମ ଦାମ ତ ହେଉଥିଲା, କାମ ଦାମ ହେଲାନି। ବେପାର ପତ୍ର ଆଜ୍ଞା ମୁଁ କରୁଥିଲି ଖଣ୍ଡଗିରି ମକା ବେପାର, ଏସବୁ ବେପାର ପତ୍ର କରେ। ହଁ ବା ଏଇସବୁ ଜିନିଷ ତ ଏଇସବୁ ରୋଗ ବୈରାଗ ଲାଗିଲା ସବୁ ଜିନିଷ ଅସୁବିଧା ଯୋଗୁଁ ନହେଲେ କାମ ଦାମ କରିବାକୁ ଯାଉ ଏସବୁ ଚାଲୁଥାଏ। ସାହାଯ୍ୟ କିଛି କ'ଣ ମିଳିଲେ ବାବୁଙ୍କ ତରଫରୁ ଆମେ କିଛି କ'ଣ ବେପାର ପତ୍ର କି ଯାହା ଚଳିବୁ। ଆଉ ଆମର ଘର ଦ୍ୱାର ନାହିଁ, ଶାଶୁ ସବୁ ବିକି ଦେଇଛନ୍ତି। ଆମେ ବି ଭଡ଼ା ଥିଲୁ, ଭଡ଼ାରୁ ଆସିଲେ ପିଲାମାନେ ପାଠ ପଢ଼ିବା ପାଇଁ ବଡ଼ ହଇରାଣ ହେଲେ, ଖାଇବା ପିଇବା ବହୁତ ଦୁଃଖ ତା ହେଲା। ସେଥିପାଇଁ ଭୁବନେଶ୍ୱର ଆସିକି ଭଡ଼ା ଦେବା ପାଇଁ ଆମର ପଇସା ନାହିଁ ବୋଲି ଆମେ ଗଛ ମୂଳେ ଅଛୁ। ଆଉ କ'ଣ କରିବୁ ଆଜ୍ଞା, ଆଉ କିଛି ଯେବେ ସାହାଯ୍ୟ ମିଳିପାରେ ଆମେ କିଛି ପିଲାମାନଙ୍କୁ ଭୋକ ଉପାସରେ ପଡ଼ି ଏତା କରିପାରୁଛୁ, ଆଉ ଏଥିପାଇଁ ଆମେ କିଛି କହିବାକୁ ଚାହୁଁଛୁ। ବାପା ମାଆଙ୍କ ପେଟକୁ ଦାନା ଯୋଗାଇବା ପାଇଁ ରାସ୍ତାକୁ ଆସିଛନ୍ତି ଭାଇ ଭଉଣୀ। ଏତେ କମ୍ ବୟସରେ ବାପାଙ୍କ ସହ ଅଣ୍ଟା ଭିଡ଼ି କର୍ତ୍ତବ୍ୟ ପାଳୁଛନ୍ତି ଶମ୍ଭୁ ଓ କଲ୍ୟାଣୀ। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ସଞ୍ଜୀବଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।